ଦେଶରେ କରୋନା ବର୍ତ୍ତମାନ କାୟା ବିସ୍ତାର କରି ଚାଲିଛି। ଆଗକୁ ପ୍ରାୟତଃ ସବୁ ରାଷ୍ଟ୍ରର ଅର୍ଥନୀତି ବିଶେଷ ଭାବରେ ପ୍ରଭାବିତ ହେବ। ସେହି କ୍ରମରେ ଭାରତର ଅର୍ଥନୀତି ମଧ୍ୟ ପ୍ରଭାବିତ ହେବ ବୋଲି ଆର୍ବିଆଇ ଗଭର୍ଣ୍ଣର ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି। ଦେଶରେ ଆର୍ଥିକ ମାନ୍ଦାବସ୍ଥା ଲାଗି ରହିବ, ଏହାର ସିଧାସଳଖ ଆମ ଭାତ କଂସା ଉପରେ ପଡ଼ିପାରେ ବୋଲି ଅନୁମାନ କରାଯାଉଛି। ରାଜ୍ୟରେ ପହଞ୍ଚି ଯାଇଛୁ। ଏଠାରେ ଏମ୍ସିଏଲ୍, ଏନ୍ଟିପିସି, ଟିଟିପିଏସ୍ ପ୍ରଭୃତି ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ଲକ୍ଡାଉନ୍ ଫଳରେ ଏଠାକାର ଜନଜୀବନ ବେଶ୍ ପ୍ରଭାବିତ। ବେସରକାରୀ ସଂସ୍ଥାଗୁଡ଼ିକରେ ତାଲା ପଡ଼ିଥିବା ଯୋଗୁଁ ସାଧାରଣ ଲୋକ ଦିନକୁ ଦିଓଳି ଖାଇବା ଯୋଗାଡ଼ କରିବା ମଧ୍ୟ କଷ୍ଟକର। ଅନୁଗୁଳରୁ ଅରବିନ୍ଦ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜିଲାଣ୍ଡ, ଓଡ଼ିଶା।